ହେ କୃପାମୟୀ ମା କଟକଚଣ୍ଡୀ, ଶାରଦୀୟ ଷୋଳ ପୂଜାର ବେଶକ୍ରମରେ ଆଜି ଆପଣ ପ୍ରସିଦ୍ଧ ଷୋଡ଼ଶୀ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଦେବୀ ଷୋଡ଼ଶୀ ହେଉଛନ୍ତି 16 ବର୍ଷୀୟା କନ୍ୟା। 16 ବର୍ଷୀୟା ହୋଇଥିବା ଯୋଗୁଁ ତଥା 16 ପ୍ରକାରର ପୂର୍ଣ୍ଣଚନ୍ଦ୍ର କଳାରେ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ ଦେବୀଙ୍କୁ ଷୋଡ଼ଶୀ ସମ୍ବୋଧନ କରାଯାଏ। ଦେବୀ ଷୋଡ଼ଶୀ 16 ପ୍ରକାରର ଲୀଳା କରିପାରନ୍ତି। ବାସୁଦେବ ଶ୍ରୀକୃଷ୍ଣ ଦେବୀ ଷୋଡ଼ଶୀଙ୍କ ପରମ ସାଧକ ଥିଲେ। ବ୍ରହ୍ମାଣ୍ଡ ପୁରାଣର ଉତ୍ତରଖଣ୍ଡର ଲଳିତୋପାଖ୍ୟାନମର 30ତମ ଅଧ୍ୟାୟରେ ଦେବୀ ଷୋଡ଼ଶୀଙ୍କ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଭଣ୍ଡାସୁରର ଅତୀବ ଅତ୍ୟାଚାରରେ ଯେତେବେଳେ ସମଗ୍ର 14 କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବ ଦେବୀ, ମାନବ, ଯକ୍ଷ, ମୁନି, ଋଷି ଅତିଷ୍ଠ ହୋଇପଡ଼ିଲେ, ସେତେବେଳେ ଆଉ କୌଣସି ଉପାୟ ନ ପାଇ ସମସ୍ତେ ତ୍ରିପୁରା ସୁନ୍ଦରୀ ଦେବୀଙ୍କ ଆରାଧନା କଲେ। ଦେବୀ ତ୍ରିପୁରା ସୁନ୍ଦରୀଙ୍କ ନାଭି ପଦ୍ମରୁ ଆଷାଢ଼ ପୂର୍ଣ୍ଣିମାର ତୀବ୍ର ସମ୍ମୋହିନୀ ରାତିରେ ଦେବୀ ଷୋଡ଼ଶୀଙ୍କ ଆବିର୍ଭାବ ହୋଇଥିଲା। ତ୍ରିପୁରାସାର ତନ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁ ଦେବୀଙ୍କ ମୁଖ ନୀଳାଲୋକ ଆଭା ସମ୍ପୂର୍ଣ୍ଣ ଚନ୍ଦ୍ରମୁଖୀ ଓ ନୂତନ କଅଁଳ ପତ୍ର ପରି, ଓଠ ଚମ୍ପା ପୁଷ୍ପ ପରି ଅତି ଉଜ୍ଜ୍ୱଳ, ବର୍ଣ୍ଣ ଦିବ୍ୟାନାସା ଓ ପଦ୍ମ ପାଖୁଡ଼ା ପରି ସୁନୟନୀ ତଥା ଅସଂଖ୍ୟ ନୀଳପଦ୍ମର ମାଧୁର୍ଯ୍ୟ ଯାହା ମଧ୍ୟରେ ଭରି ରହିଛି, ସେହି ତ୍ରିଭୁବନ ଜନନୀ ମା ଷୋଡ଼ଶୀଙ୍କୁ ମୁଁ ପ୍ରଣାମ କରୁଛି। ସମୁଦ୍ର ମନ୍ଥନ କାଳେ ଦେବୀ ଷୋଡ଼ଶୀଙ୍କ ଆରାଧନା କରି ଶ୍ରୀ ବିଷ୍ଣୁ ମୋହନୀ ରୂପ ଧାରଣ କରିଥିଲେ। ଏହି ବେଶରେ ମା କଟକଚଣ୍ଡୀ ଚତୁର୍ଭୁଜା। ଡାହାଣ ହସ୍ତ ଉପରେ ମା ଧାରଣ କରିଛନ୍ତି ଧନୁ, ଯାହାର ନାମ ବୈଜୟନ୍ତୀ ମହାଧନୁ। ଡାହାଣ ନିମ୍ନ ହସ୍ତରେ ଦେବୀ ଶର ଧାରଣ କରିଛନ୍ତି, ଯାହାର ନାମ କାମପଦ୍ମ ବାଣ। ବାମ ଉପର ହସ୍ତରେ ଅଙ୍କୁଶ ଓ ନିମ୍ନ ହସ୍ତରେ ପାଶ ଧାରଣ କରିଛନ୍ତି। ମା ନିର୍ଜୀବ ସଦାଶିବଙ୍କ ନାଭିରୁ ସୃଷ୍ଟି ହୋଇଥିବା ମୋହନୀ ବିଜୟ ନାମକ ପଦ୍ମରେ ବିରାଜମାନ କରିଛନ୍ତି, ଯାହାର ଅର୍ଥ ମାଙ୍କ ଦୟା ହେଲେ ନିର୍ଜୀବ ଶରୀରରେ ମଧ୍ୟ ପ୍ରାଣଶକ୍ତିର ସମ୍ଭାବନା ହୋଇପାରିବ। ଜୟ ମା କଟକ।